अष्टचत्वारिंशोऽध्याय ज्ञानानंद दास संवाद। नमयि प्रभु आदि कंद, नमो नमस्ते साधु वृंद। एतुंब महिमा अशेष, एणु शरण राम दास। ए दाढ़ तावकति जेहु, संपूर्ण करी आज्ञा हेउ। कुटिए कीटरु अंतर, मछार केतेक मातर। जा तुम्भे कहिब प्रमाणे, लेखिबा कथा मुहि जाने। शुणी चैतन्य महावीर, कहई बचन गभीर। शुणी सुमना महाज्ञाता, ए दाढ़ भक्तिर सकथा। दक्षिण देश मध्य सार, जे गोदावरी नदी तीर। ग्राम मानक मुख्य स्थान, नाम जे सुबाहु शासन। घर ताहार से ग्राम रे, सार श्री वैष्णव जाति रे। नाम ता सुज्ञानी आचार्य, अति सुंदर महातेज। जानई सर्वशास्त्र मान, कहई मधुर वचन। सकल जीवे दया तार, जानई अनित्य संसार। जेतेक पुत्र द्वारा धन, ए सर्व मायार बंधन। केही काहार नुहे संग, जेसन जलधि तरंग। केवल जेते दिन जाए, देहे समर्थपण थाए। अरजी पारुथाए बीत, सबुरी उपरे सामंत। जेबे हुई बड़ हानि, तेबे से न पारई चिन्हि। धन ही अरजी न पारी, समस्ते हुअन्ति वैरी। केवल मिथ्या लालसारे, जीवन बंदिए संसारे। एमंत बोली तार चिते, श्रीराम भजुथाई नित्य। जीव आत्मार मुख्य द्वार, जानई नाम एकाक्षर। आउ जेतेक धर्म कर्म, जीव आत्मार सीना ब्रह्म। यंत्रणा पथ नुहे दूर, कर्म भुंजिबा मूल तार। केवल राम दास गति, कर्म बंधन पारे काटी। साधु संग जे करे भाव, से जे न देखे पूर्ण भव। अन्यान्य जेते कर्म मान, केवल कर्मर बंधन। एमंत जानी तार मने, नाम भजई प्रतिदिने। गृहे गृहीत हई थाई, गृहे ता मन न पसई। पत्नी ता अत्यंत सुंदरी, रंभा में नका नुहे सरी। नाम ताहार चंपावती, स्वामी से बारे थाए मती। बेनी कुमर एक सुता, आवर छंती पिता माता। बंधु बांधव सहुदर, धन ही अछई अपार। एथकु न करी न आस, छाड़िला जेने छड़ा पुष्प।
ଉଚ୍ଚିଷ୍ଟ ପତ୍ର ପ୍ରାୟ କରି ସର୍ବ ବିଷୟ ପରିହରି ନିର୍ମୋହ ନିଷ୍କାମ ଯେ ଧର୍ମ ବାଞ୍ଛିତ କଲା ଯଥା କର୍ମ ଗୁଧଡ଼ି ଧର୍ମ ଆଶ୍ରୟ କରି ଜ୍ଞାନ ଗୁଧଡ଼ି ଝୁଲା ଧରି ଅଶେଷ ତୀର୍ଥମାନ ଫେରି ଅନେକ ସାଧୁ ସଙ୍ଗ କରି ଅନେକ ପ୍ରଭୁ ରୂପ ମାନ ବୁଲି ସେ କଲା ଦର୍ଶନ କେବଳ ଆଚାରରେ ଥାଇ ଯହିଁ ଯା ମିଳେ ତାହା ଖାଇ କାହିଁ କରଇ ଉପବାସ କାହିଁ ବା ଫଳ ମୂଳ ଗ୍ରାସ ଏତକୁ ସୂଚନା ନ କରି କେବଳ ଭଜୁଥାଏ ହରି ହେମନ୍ତ ଗଲା କେତେ ଦିନ ବୁଲି ସକଳ ତୀର୍ଥ ମାନ ଅତି ଆନନ୍ଦ ହୋଇ ମନେ ପ୍ରବେଶ ହେଲା ବୃନ୍ଦାବନେ ଯହିଁ ବା ପୁଣ୍ୟ ସ୍ଥାନ ଯେତେ ବୁଲି ଦେଖିଲା ବିଧି ମତେ ଯମୁନା ନଦୀ ବଂଶୀ ବଟ କଦମ୍ବ କାଳିନ୍ଦୀର ତଟ ଶ୍ରୀରାଧା କୁଣ୍ଡ ଶ୍ୟାମ କୁଣ୍ଡ ବୁଡ଼ାଇ ସ୍ଥାନେ ସ୍ଥାନେ ମୁଣ୍ଡ କେଳି କଦମ୍ବ କୁଞ୍ଜଲତା ଯହିଁ ସେ ମନ୍ତି ଊର୍ଦ୍ଧ୍ୱରେ ତା ରାସସ୍ଥଳୀ ଯେ ଆଦି କରି ଲୋକେ ଯାଚନ୍ତି ମଧୁ କେରି ଦ୍ୱାଦଶ ବୃନ୍ଦାବନ ସୀମା ସମସ୍ତ କରି ପରିକ୍ରମା ବୈଷ୍ଣବ ମଠ ଆଦି ଯେତେ ବୁଲି ଦେଖିଲା ବିଧି ମତେ ଲେଉଟି ଯାଇ ବଂଶୀଧର ଯେ ପ୍ରଭୁ ତ୍ରୈଲୋକ୍ୟ ଈଶ୍ୱର ମଦନ ମୋହନ ମୁରାରୀ ଶ୍ୟାମ ସୁନ୍ଦର ଦଇତାରୀ ଜଗଜୀବନ ଦାଶରଥୀ ରାଧା ନାଗରୀ ପ୍ରାଣପତି ମହାମହିମା ମହାମେରୁ ଭକତ ବାଞ୍ଛା କଳ୍ପତରୁ ତାହାଙ୍କୁ ଦର୍ଶନ କଲେ ଭିକ୍ଷାର ଅର୍ଥେ ଚଳିଗଲେ ମାଗିଲେ ଭିକ୍ଷା ପାତ୍ର ଧରି ଲୋକେ ଯାଚନ୍ତି ମଧୁ କେରି ଭକ୍ଷଣ କରୁ କରୁ ତୁଣ୍ଡୁ କାଢି ନ ଦିଅନ୍ତି ଖଣ୍ଡେ ତା ଦେଖି ସେ ଜ୍ଞାନ ଗୁଧଡ଼ ମନେ ପାଇଲେ ଲଜ୍ଜା ବଡ଼ ବଇଲେ ଆରେ ନଷ୍ଟ ମାନେ ଉଚ୍ଚିଷ୍ଟ ଯାଚୁଛ କେଶନେ ଆମ୍ଭେ ଆଚାରି ଶୁଦ୍ଧ ଜନ ନଛୁ ପର ହସ୍ତୁ ଅନ୍ନ ଉଚ୍ଚିଷ୍ଟ ଭକ୍ଷିବୁ କେମନ୍ତେ ଏହା ତ ଯାଚୁଅଛ ମତେ ନିଶ୍ଚୟ ଜାଣିଲି ଏ ଭବନ ମଧ୍ୟରେ ଅଛ ଯେତେ ଜନ ସର୍ବେ ଅଜ୍ଞାନୀ ଦୁରାଚାର ସୁଦୟା ନାହିଁ ନା ତୁମ୍ଭର ତା ଶୁଣି ବ୍ରଜବାସୀ ମାନେ ଚାହିଁଲେ କର୍କଶ ନୟନେ ବଇଲେ ଶୁଣ ହେ ଗୁଦଡ଼ ଆମ୍ଭଙ୍କୁ ଆଚାରି ତୁ ବଡ଼ ଏ ବ୍ରଜ ଭୂମିର ମାହାତ୍ମ୍ୟ ତୁ କି ଜାଣିମା ହେବୁ କ୍ଷମ ଯେତର ଜନ୍ମଦାତା ଗୁରୁ ଆମ୍ଭର ଜନ୍ମ ଯାହା ଠାରୁ ସେ ପୁଣ ଦେହଧାରୀ ହେବ ଏ ବ୍ରଜ ଭୂମିକୁ ଆସିବ କପାଳେ କରପତ୍ର ଯୋଡ଼ି ନିଶ୍ଚୟ ଚରଣ ତଳେ ପଡ଼ି ମାଗିଲେ ଭିକ୍ଷା ପାତ୍ର ଧରି କାହୁଁ ପାଇଲେ ମଧୁ କେରି ତୁ ପୁଣି ଆସି ଏ ଭୁବନ
କହୁଛୁ ଆଚାର ବିଧାନ, ଜାଣିଲୁ ତୁ ଆଚାରି ପୁଅ, ଏ ବ୍ରଜ ଭୂମି ଛାଡ଼ି ଯାଅ, ଏଥି ତୁ ଥିଲେ ହେବୁ ନାଶ, କ୍ଷୁଧାରେ ମରିବୁ ଅବଶ୍ୟ। ତା ଶୁଣି ସେ ଜ୍ଞାନକୁ ଧଡ଼ି, ଶିରେ କି ଆସି ବଜ୍ର ପଡ଼ି, ମନେ ପାଇଲା ବଡ଼ ତାପ, ହୃଦରେ ଉଠଇ ସନ୍ତାପ। ବଇଲେ ମରିବି ଅବଶ୍ୟ, ଏ ଭିକ୍ଷା ପାତ୍ରେ କାର୍ଯ୍ୟ କିସ, ହେମନ୍ତ ବୋଲି ଗଲେ ଉଠି, ପ୍ରଭୁ ଛାମୁରେ ଯାଇ ଭେଟି, ସାଷ୍ଟାଙ୍ଗେ ଦଣ୍ଡବତ ହୋଇ, ଉଠି କପାଳେ କର ଦେଇ, ବଇଲେ ନମୁ ବଂଶୀ ପାଣି, ଅଶେଷ ବ୍ରହ୍ମାଣ୍ଡ କାରେଣୀ, ଅଶେଷ ଜୀବନ କରତା, ପ୍ରାଣୀଙ୍କ ଗତି ମୁକ୍ତି ଦାତା, ସକଳ ଭୂତେ ବାସ ତୋର, ଜଗତ ତହର ଉଦର, ସର୍ବବ୍ୟାପକ ଭଗବାନ, କେଜାଣେ ତୋର ଚିହ୍ନ ବର୍ଣ୍ଣ, କେବଳ ଏତର ସଂସାର, ପାଳିବା ଅର୍ଥେ ବିଶ୍ୱମ୍ବର, ଅନେକ ଅବତାର ହୋଇ, ଜଗତ ରଖୁଭାବଗ୍ରାହୀ, ମତ୍ସ୍ୟ କଚ୍ଛପ ଆଦି କରି, ବରାହ ଜେନର କେଶରୀ, ବାମନ ପରଶୁରାମ ରୂପ, ଶ୍ରୀହରି ଶ୍ରୀକୃଷ୍ଣ ସ୍ୱରୂପ, ବୌଦ୍ଧ କଳକି ରୂପ ଧରି, ଜଗତେ ନାନା କ୍ରୀଡ଼ା କରି, ଦୁଷ୍ଟ ନିବାରି ଶିଷ୍ଟ ପାଳୁ, ତୁ ନାଥ ପରମ ଦୟାଳୁ, ତୋର ମହିମା ଗୁଣ ଯେତେ, କେଜାଣି ପାରିବ ଜଗତେ। ବ୍ରହ୍ମା ଶଙ୍କର ପୁରନ୍ଦର, ନାଗେନ୍ଦ୍ର ଚନ୍ଦ୍ର ଦିବାକର, ଶେଷ ଶାରଦା ଆଦି କରି, ଅନେକ ଯୁଗ ପଥ ହେରି, ତୋ ମାୟା ନ ଜାଣି କିଞ୍ଚିତେ, ଭ୍ରମୁ ଅଛନ୍ତି ଏ ଜଗତେ। ମୁଁ ପୁଣ କେତେ ହେମା ତୋର, ଜାଣିବି ମହିମା ତୁମ୍ଭର, ନ ଜାଣି ଜଗତେ ଭ୍ରମୁଛି, ଏଣୁ ଅଜ୍ଞାନେ ମୁହିଁ ପୁଛି, ତୁମ୍ଭେ ସଂସାର ଅଛ କରି, ବ୍ରହ୍ମ କ୍ଷତ୍ରିୟ ଆଦି ଚାରି, ଅପରେ ଯେତେ ଜାତିଛନ୍ତି, ଯେ ଯାହା କୁଳାଚାରେ ଥାନ୍ତି, ମୁହିଁକି ଏଥିରୁ ବାହାର, ଏକଥା ବୁଝ ବେଣୁଧର, ଆଚାରି କୁଳେ ଜନ୍ମ ଦେଲୁ, ଏବେ ଉଚ୍ଛିଷ୍ଟ ଭକ୍ଷ ବୁଲୁ, ଏକଥା ଅଟଇ କେମନ୍ତ, ସଂଶୟ ଛେଦ ଗୋପୀନାଥ, ନୋହିଲେ ମରିବି ଅବଶ୍ୟ, ଲାଗୁ ଏ ଜୀବ ହତ୍ୟା ଦୋଷ, ଏମନ୍ତ କାଷ୍ଠା କରି ମନେ, ଶୋଇଲା ବିଭୂତି ଆସନେ, ଚିନ୍ତିନ ଗୋବିନ୍ଦ ପୟର, ଅନ୍ନ ଭୋଜନ କଲା ଦୂର, କେଣିକି ପାଦ ନ ଚଳିଲା, ମରଣ ପଥ ଆବୋରିଲା, ତାହା ଜାଣିଲେ ଦେବ ସ୍ୱାମୀ, ସେ ପ୍ରଭୁ ସର୍ବ ଅନ୍ତର୍ଯ୍ୟାମୀ, ଭକତ ଆତଙ୍କ କିଞ୍ଚିତେ, ସହି ନ ପାରି କଦାଚିତେ, ରଜନୀ ଅଛି ଅର୍ଦ୍ଧ ହୋଇ, ସେହି ସମୟେ ଭାବଗ୍ରାହୀ, ଶ୍ରୀ ବୈଷ୍ଣବ ରୂପ ଧରି, କେ କହୁ ଶୁଭଇ ମାଧୁରୀ, ଊର୍ଦ୍ଧ୍ୱ ପୌଣ୍ଡ୍ରକ ଭାଲପଟ, ଶୁଭ୍ର ଦିଶଇ ଝଟ ଝଟ, ମଦେ ହରିଦ୍ରା ଶିରି ଲୋଭା,
দিশই যেনে সুম প্রভা শ্রীভুজে শঙ্খ চক্র চিহ্ন ফুটি দিশই ভিন্ন ভিন্ন গলে পুষ্পর জ্যোতি মাଳି হৃদ পদ্মর মধ্যে লুଳି কটিরে শুয়ে পীতাম্বর বেড়াই দেଇ ଦାମୋଦର ପାଦରେ ସୁବର୍ଣ୍ଣ କଠାଉ ଚାଲନ୍ତେ ଦିଶେ ଦାଉ ଦାଉ ମଉଳି ପଛେ ଚୁଟି କେରି ପବନେ ଉଡ଼େ କେରି କେରି মহাতপসী জন প্রায় অঙ্গদি সই জ্যোতির্ময় হেমন্ত বেশে বনমালী শ্রীহস্তে সুবর্ণর থাଳି তহি গরମ ରୁଟି ଭରି ଘୃତନ ବାତ ଅଛି ପୁରୀ ମୁଗତି ଅଣ ସଙ୍ଗେ ଦଧି ଧରି ପ୍ରବେଶ ଦୟାନିଧି ସେ ଜ୍ଞାନାନନ୍ଦ ଦାସେ ଶୋଇ ଅଛନ୍ତି କିଛି ଚିନ୍ତା ନାହିଁ ହେମନ୍ତ ବେଳେ ଦେବ ହରି ଡାକିଲେ ଡାକ ଗୋଟା ଚାରି ଉଠ ସେ ଜ୍ଞାନାନନ୍ଦ ଦାସେ କିମ୍ପା ଶୋଇଛ ଉପବାସେ ଆମ୍ଭେ ତ ହର କୂଳ ଇଷ୍ଟ ଡାକୁଛୁ ବେଗ ହୋଇ ଉଠ ତା ଶୁଣି ଜ୍ଞାନାନନ୍ଦ ଦାସେ ଉଠି ଚାହିଁଲେ ଚଉପାଶେ ଦେଖିଲେ ବୈଷ୍ଣବ ମୂର୍ତ୍ତି ଉଠି ପ୍ରଣାମ କଲା ଧାତି କାକୁସ୍ଥ ହୋଇ ପଚାରନ୍ତି କିମ୍ପା ବିଜୟ ଅର୍ଦ୍ଧରାତ୍ରି ଶୁଣିବ ଇଲେ ପୀତବାସ ଏ ବୃନ୍ଦାବନେ ଆମ୍ଭବାସ ଶୁଣିଲୁ ଜ୍ଞାନାନନ୍ଦ ଦାସେ ଚାରିଦିନର ଉପବାସେ ଶୟନ କରିନ ଅଛନ୍ତି ଏଣୁ ବ୍ୟାକୁଳ ଆମ୍ଭମତି ଅଇଲୁ ଭକ୍ଷ ଜଳ ଧରି ବସିନ ଭୁଞ୍ଜ ବେଗ କରି ତମନେ ସଂଶୟ ନ କର ଆମ୍ଭେ ଯେ ଗୁରୁକୁଳ ତର ହେମନ୍ତ ବୋଲି ରୁଟି ଥାଳି ଥୋଇ ଜାଳିଲେ ଦୀପାବଳି ତା ଦେଖି ଜ୍ଞାନାନନ୍ଦ ଦାସ ମନରେ ହୋଇନ ହରସ ଚିନ୍ତିଲେ ଶ୍ରୀକୃଷ୍ଣଙ୍କ ଚିହ୍ନ ଆନନ୍ଦେ କଲେ କଭୁଜନ ଉଠିନ ମୁଖ ହସ୍ତ ଧୋଇ ବଇଲେ ଶୁଣି ମାଗ ସାଇଁ ଏପୁରେ ଉଚ୍ଛିଷ୍ଟ ଭୋଜନ କରନ୍ତି ସର୍ବଲୋକମାନ ଏକଥା ଅଟଇ କେମନ୍ତ ଏଣେ ସନ୍ଦେହ ମୋର ଚିତ ତାହା ଶୁଣିନ ଆଦି କନ୍ଦ ବଇଲେ ଶୁଣ ଜ୍ଞାନାନନ୍ଦ ଏ କ୍ଷେତ୍ରେ ମହାତମ ଯାହା ଜାଣନ୍ତି ପାର୍ବତୀଙ୍କ ନାହା ଧାତାଙ୍କୁ ନୁହଁଇ ଗୋଚର ଅନ୍ୟ କହିବା ଶକ୍ତିକାର କାଲି ମଉଛବ ବେଳେ ଆସ ଫିଟିବ ଏଥିର ସନ୍ଦେଶ ହେମନ୍ତ ବୋଲି ବନମାଳି ସୁବର୍ଣ୍ଣ ଥାଳି ଧରି ଚଳି ତହୁଁ ହଇଲେ ଅନ୍ତର୍ଧ୍ୟାନ ଶୁଣ ହେ ସୁମନ ରାଜନ ସେ ଯେଗୁ ଧଡ଼ି ମହାଜ୍ଞାନୀ ପ୍ରଭୁଙ୍କୁ ନ ପାରିଲା ଚିହ୍ନି ଜାମାୟା ଦେବେ ଅଗୁଚର କାହୁଁ ଜାଣିବ ନର ଛାର ମନୁଷ୍ୟ ପ୍ରାୟ ତାଙ୍କୁ ମଣି ଶୟନ କଲେ କରଜନି ଭଜିଣ ରାମ କୃଷ୍ଣ ହରି ପ୍ରଭାତୁ ସ୍ନାନ ବେଗେ ସାରି ମାଳା ତିଳକ ଆଦି ଯେତେ ମଣ୍ଡି ଦେଲେ ସେ ଯେ ଝାମତେ ଶିରେ ଡୋରିଆ ଶୁଭା ଜାଣ
ଅଙ୍ଗେକୁ ଧଡ଼ି ଆଭରଣ, ହସ୍ତରେ ଦଣ୍ଡକ ମଣ୍ଡଳ, ପ୍ରବେଶ ଗୋବିନ୍ଦଙ୍କ ଆଳ। ତହିଁ ହେଉଛି ମଉଛବ, କେ ତାହା ବଚନେ କହିବ। ଅନେକ ସାଧୁ ବୃନ୍ଦ ଦାସ, ବିପ୍ର ବୈଷ୍ଣବ ଯେ ସନ୍ନ୍ୟାସ। ଯୁଗୀ ଜଙ୍ଗମ ବ୍ରହ୍ମଚାରୀ, ଯେ ଦୁଃଖୀ ଦରିଦ୍ର ଭିକାରୀ। ଅପରେ ଯେତେ ଜାତିମାନ, ସମସ୍ତେ କରନ୍ତି ଭୋଜନ। ପ୍ରସାଦ ପରସନ୍ତି ଆଣି, ଭୁଞ୍ଜନ୍ତି ପୁରୁଷ ତରୁଣୀ। ଶ୍ରୀହସ୍ତେ ବେଣୁ ଗୋଟି ଧରି, ମଧ୍ୟେ ବିଜୟ ନରହରି। ହଇ ଗୋପାଳ ବାଳ ମୂର୍ତ୍ତି, ସବୁ ଚରଚା କରୁଛନ୍ତି। କେ କହୁ କଠୋର ଆନନ୍ଦ, ତହିଁ ପ୍ରବେଶୀ ଜ୍ଞାନାନନ୍ଦ। ସଭାକୁ ଅନାଇ ନ ଦେଲେ, ଗୋବିନ୍ଦ ମାୟା ଭିଆଇଲେ। ସର୍ବେ ଦିଶନ୍ତି ଚତୁର୍ଭୁଜ, ଶ୍ରୀକରେ ଶଙ୍ଖ ଚକ୍ର ତେଜ। ନର ସ୍ୱରୂପ କେହି ନୁହେଁ, ସର୍ବେ ଦିଶନ୍ତି ବିଷ୍ଣୁ ପ୍ରାୟେ। ଭୋଜନ କରୁଛନ୍ତି ବସି, ଏକୁଆରେ ମିଶାମିଶି। କେ କାହା କରୁ ରୁଟି ଧରି, ଦେଉଅଛନ୍ତି ମୁଖେ ଭରି। କାହାକୁ କେହୁ ହସ୍ତପାତି, କେ କାହା ମୁଖରୁ ଛଡ଼ାନ୍ତି। କେ କାହା ମୁଖେ ହସ୍ତ ଧରି, କହନ୍ତି ଦିଅ ମଧୁ କେରି। କେବଲେ ମତେ ଦୟାବହ, ଅଧରାମୃତ କିଛି ଦିଅ। କେବଲେ ନୁହ ଶ୍ରୀ ଦାରୁଣ, ମହର ଭାଗ୍ୟ କାହିଁ ପୁଣ। ଏମନ୍ତ ଭାବ ଲାଗିଅଛି, ତାହା ଦେଖନ୍ତି ଶିରୀବତ୍ସୀ। ଶ୍ରୀହସ୍ତ ପ୍ରସାରି ବହନ, ବୋଲି ମାଗନ୍ତି ସ୍ଥାନ ସ୍ଥାନ। ତାହା ଦେଖିଣ ସଭାଜନ, କହନ୍ତି ନିରାଶ ବଚନ। ତୁଣ୍ଡରୁ କାଢ଼ିଣ କିଞ୍ଚିତେ, ଦିଅନ୍ତି ଗୋବିନ୍ଦଙ୍କ ହସ୍ତେ। ତାହା ପାଇଣ ଭାବଗ୍ରାହୀ, ଆନନ୍ଦ କେ ପାରିବ କହି। ଦେଖିଣ ସେ ଜ୍ଞାନକୁ ଧଡ଼ି, କର ଯୁଗଳ ଶିରେ ଯୋଡ଼ି। ବିଚାର କଲା ମନେ ତାର, ବଇଲା ଏ କି ଚମତ୍କାର। ସର୍ବେ ଦିଶନ୍ତି ଚତୁର୍ଭୁଜ, କେବଳ ବିଷ୍ଣୁମୟ ତେଜ। ମଧ୍ୟେ ବିଜୟ ବେଣୁଧର, ଦିଶନ୍ତି ମନୁଷ୍ୟ ଆକାର। ଏ ନିଶ୍ଚେ ପ୍ରଭୁ ଗୋପୀନାଥ, ଆନର ନୁହେଁ ଏ ଚରିତ। ମଗର୍ବ ଗଞ୍ଜନ ନିମନ୍ତେ, ଏ ଲୀଳା ଦେଖାଇଲେ ମତେ। ମୁଁ ମୂଢ଼ ମନ୍ଦ କୃତ୍ୟ କଲି, ପ୍ରଭୁ ମହିମା ନ ଜାଣିଲି। ଗର୍ବ ଯେ କଲି ମୋର ମନେ, କେ ମତେ ରଖୁ ତ୍ରିଭୁବନେ। ହେମନ୍ତ କହି ସ୍ତୁତି ଭଣି, ବଇଲେ ନମୁ ଚକ୍ରପାଣି। ସକଳ ଜୀବ ପଡ଼ିଦାତା, ଏଣୁ ତୁ ସର୍ବଜନ ପିତା। ଏଥୁ ମୁଁ ନୁହଁଇ ଅନ୍ତର, ମୋ ଅପରାଧ କ୍ଷମା କର। ହେମନ୍ତ ବୋଲି ପାଦେ ପଡ଼ି, ଉଠି କପାଳେ କର ଯୋଡ଼ି। ବଇଲେ ଦିଅ ମଧୁ କେରି, ସବୁ ଜାଣିଲେ ଦେବ ହରି। ଏ ବୃନ୍ଦାବନ ମଧ୍ୟ ଗତେ, ଅଛନ୍ତି ଦେହଧାରୀ ଯେତେ। ମନୁଷ୍ୟ ଆଦି ପଶୁ ଗଣେ, କୀଟ ପତଙ୍ଗ ତରୁ ଗଣେ। ଏ ସର୍ବତଃର ଶରୀର,
ତୁଅଠୁ ଅନ୍ତର ବାହାର ଏତେ ସନ୍ଦେହ କିଛି ନାହିଁ। ଏବେ ଜାଣିଲି ଭାବଗ୍ରାହୀ ଏମନ୍ତ ବୋଲି ଭାବ ଭରେ ବେନି ନୟନୁ ନିରଜରେ ରୁମ ପୁଲକ ହେଲା କାଏ କଦମ୍ବ କୁରକ ପରାଏ କଣ୍ଠ ହଇଲା ଗଦ ଗଦ କହୁଁ ସ୍ଫୁରିଲା କେତେ ପଦ ଆନନ୍ଦେ କୃତ୍ୟ କୃତ୍ୟ କରି ମାଗିଲେ ଦିଅ ମଧୁ କେରି ଅନାଇ ଦେଲେ ଆଦି କନ୍ଦ ଭାବେ ବୁଡ଼ିଲେ ଜ୍ଞାନାନନ୍ଦ ବଇଲେ ନିସ୍ତରିଲି ମୋହି ଶୁଣ ହେ ମନନୂପ ସାଇ ସେଦିନୁ ସେ ଜ୍ଞାନକୁ ଧଡ଼ି ନଗଲେ ବୃନ୍ଦାବନ ଛାଡ଼ି ମନ ବଚନ କର୍ତ୍ତବ୍ୟରେ ପୂଜିଣ ଗୋବିନ୍ଦ ପୟରେ ତହିଁ ରହିଲେ କୋଟି କରି ଭଜନ ଗୋଟି ମୂଳ କରି ଦେହାନ୍ତେ ପାଇଲେ କଗତି ତାହା ଜାଣିଲେ ରାଧାପତି ମୁଁ ତାହା ନ ପାରଇ ଜାଣି ଶୁଣ ଇନ୍ଦ୍ରିୟ ଚୂଡ଼ାମଣି ଏ ଦାଢ଼୍ୟ ଭକ୍ତିର ସାମୃତ କେବଳ ଶ୍ରବଣେ ଅମୃତ ଶରଣ ବିପ୍ର ରାମ ଦାସ ହେ ପ୍ରଭୁ କମଳା ବିଳାସ ଯେ ବୃନ୍ଦାବନ ଭକ୍ତ ବୃନ୍ଦ ତାଙ୍କ ଚରଣ ଅରବିନ୍ଦ ମଧୁର ସକୁ କରି ଆସ ମମନ ଭୃଙ୍ଗ କରୁ ଗ୍ରାସ ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଜ୍ଞାନାନନ୍ଦ ଦାସ ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ଅଷ୍ଟଚତ୍ୱାରିଂଶ ଅଧ୍ୟାୟ।